ତାଙ୍କ ବଳିଦାନ ପାଇଁ ସାରା ଦେଶକୁ ହେ ସେ ଜାତିର ପିତା ଶିକ୍ଷାନୁଷ୍ଠାନରୁ ନେଇ ସରକାରୀ ଅଫିସ ଯାଏ ତାଙ୍କ ଫଟୋ ପୂଜା ପାଏ କିନ୍ତୁ ମୟୂରଭଞ୍ଜରେ ତାଙ୍କ ପ୍ରତିମୂର୍ତ୍ତିକୁ ଯେଉଁଭଳି ଢଙ୍ଗରେ ଅସମ୍ମାନିତ କରାଯାଇଛି ତାହା ଯେ କେହି ବି ଦେଖିଲେ ଲାଜରେ ମୁଣ୍ଡ ନଯିବ ଦେଖିବା ହେଡ୍‌ଲାଇନ୍ସ ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟ ଜାତିର ପିତାଙ୍କୁ ଅସମ୍ମାନ ଅଳିଆ ଗଦାରେ ବସିଛନ୍ତି ବାପୁ ନା କେହି ଦେଖୁଛି ନା ନଜର ଦେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଏହି ଭିଜୁଆଲ ଲାଜ ସରମର ସବୁ ସୀମା ସରହଦକୁ ଟପି ଯାଉଛି ଯାହା ଦେଖିଲେ ଲାଜରେ ଆପେ ମୁଣ୍ଡ ତଳକୁ ନେଇଯାଉଛି ଧାଙ୍ଗୁଡ଼ିଷୋଳ ପଞ୍ଚାୟତ ନିକଟ କଲୋନୀ ଛକରେ ରାସ୍ତା ସମ୍ପ୍ରସାରଣ ପାଇଁ ଗାନ୍ଧୀ ମୂର୍ତ୍ତିକୁ ରାସ୍ତା କଡ଼ରୁ ହଟାଗଲା କିନ୍ତୁ ତାହାକୁ ସ୍ଥାନାନ୍ତରିତ ନ କରି ଅଳିଆ ଗଦାରେ ଫିଙ୍ଗିଦେଲା ରାସ୍ତା ସମ୍ପ୍ରସାରଣର ଠିକା ନେଇଥିବା ବେକବୋନ୍ କମ୍ପାନୀ ଦେଶକୁ ସ୍ୱାଧୀନ କରିବାକୁ ଯେଉଁ ବାପୁ ଏତେ ମେହନତ କଲେ ତାଙ୍କରି ବେଳକୁ ଆମର ସବୁ ଦାୟିତ୍ୱ ସବୁ କର୍ତ୍ତବ୍ୟ କେମିତି ଚୁଲିକି ଯାଉଛି ଦେଖନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ମହାତ୍ମା ଗାନ୍ଧୀ ଜଣେ ଜାତିର ପିତା ଆମେ ସମସ୍ତେ ଜାଣିଛୁ ସୋ ମହାତ୍ମା ଗାନ୍ଧୀକୁ ରେସ୍ପେକ୍ଟ କରନ୍ତୁ ତାଙ୍କ ପ୍ରତିମୂର୍ତ୍ତିକୁ ଠିକ୍ ଜାଗା ଯେଉଁ ଜାଗାରେ ଥିଲା ତାଙ୍କୁ ସେଇ ଜାଗାରେ ସ୍ଥାପନ କରନ୍ତୁ ସଫା ସୁତୁରା ରଖନ୍ତୁ ମୋ ସମସ୍ତଙ୍କୁ ଏଇ ଅନୁରୋଧ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ରାସ୍ତାରୁ ହଟାଇବା ପରେ ଆଉ କେଉଁଠି ବି ବସାଯାଇ ପାରିଥାନ୍ତା କିନ୍ତୁ ଠିକା ନେଇଥିବା କମ୍ପାନୀ ତାହା ନ କରି ଅଳିଆ ଗଦାରେ ବସାଇଦେଲା ଗାନ୍ଧୀ ବାପୁଡ଼ାକୁ ଇଏ କି ପୂଜ୍ୟ ପୂଜା ଏବେ ଲୋକେ ତ କହିଲେଣି କମ୍ପାନୀ ବା କେମିତି ବୁଝିବ ଜାତିର ପିତାଙ୍କ ସମ୍ମାନ କେତେ ସବୁଠୁ ବଡ଼ କଥା ହେଲା ଏ ରାସ୍ତା ଦେଇ ଦୈନିକ ଅନେକ ବଡ଼ବାବୁମାନେ ଯାଆସ କରନ୍ତି କିନ୍ତୁ କାହାରି ନଜର ପଡ଼ୁନି ଏହି ପ୍ରତିମୂର୍ତ୍ତି ଉପରେ ଏବେ ପ୍ରଶ୍ନ ଉଠିଛି ଜାତିର ପିତାଙ୍କ ବଦଳରେ କମ୍ପାନୀ ମାଲିକଙ୍କ ନିଜ ପିତାଙ୍କ ପ୍ରତିମୂର୍ତ୍ତି ହୋଇଥିଲେ ଏମିତି ରାସ୍ତା କଡ଼ରେ ଫିଙ୍ଗି ଦେଇଥାନ୍ତେ କି ଯଦି ନା ତେବେ ପୂଜ୍ୟ ପୂଜା ବଦଳରେ ଏ ଭାଣ୍ଡାମି କାହିଁକି କେଉଁ ସାହସରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଢଙ୍ଗରେ ଅଳିଆ ଗଦାରେ ବସାଇ ଦେଇଛି କମ୍ପାନୀ ବଡ଼ ଦୁଃଖର କଥା ମୁଁ କାଲି ବାରିପଦାରୁ ଆସିଲା ବେଳେ ଦେଖିଲି ଧାଙ୍ଗଡ଼ିଶୋଳ ପାଖରେ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ପୂର୍ବରୁ ସ୍ଥାପନ ହୋଇଥିଲା କିନ୍ତୁ ଯେଉଁଠି ଥିଲା ସେ ଜାଗାରେ ବର୍ତ୍ତମାନ ତାଙ୍କର ସେ ମୂର୍ତ୍ତି ନାହିଁ ଗୋଟିଏ ଅଳିଆ ଆବର୍ଜନା ଜାଗାକୁ ଚାଲି ଆସିଛି ବଡ଼ ଦୁଃଖ ଲାଗିଲା ଆଉ ମୋର ଅନ୍ତର କାନ୍ଦି ପକାଇଲା ମୁଁ ଚିନ୍ତା କଲି ଜାତିର ପିତା ଫାଦର୍ ଅଫ୍ ନେସନ୍ ବୋଲି ଯାହାକୁ କୁହାଯାଉଛି ତାଙ୍କର ଯଦି ମୂର୍ତ୍ତି ଏ 150 ବର୍ଷ ତାଙ୍କର ବାର୍ଷିକ ଉତ୍ସବ ଚାଲିଛି ତାଙ୍କର ଯଦି ମୂର୍ତ୍ତି ଏଇ ପ୍ରକାର ପଡ଼େ ତାହେଲେ ଆମର ଯେଉଁ ଆମେ ଡିମ୍ଡିମ୍ ପିଟୁଛି ସ୍ୱଚ୍ଛ ଭାରତ ଯୋଜନା ଏବଂ ମହାତ୍ମା ଗାନ୍ଧୀଙ୍କର ଆଇଡ଼ିଓଲୋଜିରେ ଆମେ ଅନୁପ୍ରାଣିତ ହୋଇଛି ତାହେଲେ ଏଇଟା କେତେ ଦୂର ସତ ମୁଁ ନିଜକୁ ନିଜେ ପ୍ରଶ୍ନ କଲି ଏବଂ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଦଳର ବହୁତ ଉପରେ ରହି ସ୍ୱାର୍ଥ ନିଜର ସ୍ୱାର୍ଥକୁ ନ ଦେଖି ଦେଶର ସ୍ୱାର୍ଥକୁ ଦେଖି ତାଙ୍କର ପ୍ରତିମୂର୍ତ୍ତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଠିକ୍ ଜାଗାରେ ଲଗାଇବେ ଅକ୍ଟୋବର 2ରେ ତାଙ୍କ ଜୟନ୍ତୀ ପାଳନ ହେବ ମାଇକ୍ରୋଫୋନ୍ ଧରି ଭାଷଣ ଝାଡ଼ିବେ ତଥାକଥିତ ଗାନ୍ଧୀ ପ୍ରେମୀ ହେଲେ ଏଇ ଅଳିଆ ଗଦାରୁ ବିଚରା ବାପୁଙ୍କୁ କିଏ ଉଦ୍ଧାର କରିବ ତାହା ସବୁଠାରୁ ବଡ଼ ପ୍ରଶ୍ନ ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା